ପରିବାଦ କୋବିଠାରୁ ଆରମ୍ଭ କରି ଜହ୍ନି ଭେଣ୍ଡି ମଧ୍ୟ ଆକାଶ ଛୁଆଁ ଦର ହୋଇଛି। ଖୋଦ କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀରେ ବିଲାତି ରେଟ୍ କିଲୋ 100 ପାର। ଲୋକେ ପ୍ରଶ୍ନ କଲେଣି କୃଷିମନ୍ତ୍ରୀ କରୁଛନ୍ତି କ'ଣ। ହାତରେ କୋବି ଧରିଥିବା ଚାଷୀ ଆଠଗଡ଼ ଅଞ୍ଚଳର ଶାଗମାଛ ଦରରେ କୋବି ବିକିଥିଲେ। ଶୀତଳ ଭଣ୍ଡାର ଅଭାବରୁ ପନିପରିବା ରଖି ନପାରି ବିଲରେ ଏଣେତେଣେ ପଚି ସଢ଼ିଥିଲା। କିନ୍ତୁ ଏବେ ଆକାଶ ଛୁଆଁ ଦରରେ ଚାଷ ଜମିରେ ନାହିଁ କୋବି, ନାହିଁ ବିଲାତି, ଯାହାଫଳରେ ବର୍ତ୍ତମାନ ସମୟରେ ପରିବା ଦର ବଢ଼ିବାର ମୁଖ୍ୟ କାରଣ ଶୀତଳ ଭଣ୍ଡାର। ଚାଷୀମାନଙ୍କ ପ୍ରତି ସର୍ବଦା ଅନ୍ୟାୟ କରାଯାଉଛି ବୋଲି ଲୋକେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ପ୍ରଶ୍ନ କରିଛନ୍ତି। ମାଷ୍ଟରମାନଙ୍କ ଦରମା 80,000 90,000 ଲକ୍ଷେ ଟଙ୍କା ଦରମା, ତା ସହିତ କେତେ ଜଣ ବେକାରୀ ସମସ୍ୟା, ଭଲ ଭଲ ଫାର୍ଷ୍ଟ କ୍ଲାସ୍ ପିଲା ପାଠ ପଢ଼ିକିରି ବେକାର ହୋଇଛନ୍ତି, ତାଙ୍କ ପାଇଁ ନିଯୁକ୍ତି ସୂଚନା ନାହିଁ। ସେ ପିଲାମାନେ କେତେଟା ଗୋଟିଏ ମାଷ୍ଟର ପିଛାରେ ତିନିଟା ପିଲା ରହିକି ଚାକିରି କରନ୍ତେ, ତାଙ୍କ ପାଇଁ ଦରମା ବଢ଼ିଯାଉଛି। ଆଉ ପରିବା ଦରଟା ବଢ଼ିଗଲା ବୋଲି କ'ଣ ସଂସାର ତାଙ୍କ ପୁରା ବଢ଼ିଗଲା? କୃଷିମନ୍ତ୍ରୀ, ଏବଂ ଆମର ଆଠଗଡ଼ ବ୍ଲକ ଭିତରେ ଗୋଟେ ଶୀତଳ ଭଣ୍ଡାର ନାହିଁ, ଯେହେତୁ ଚାଷୀମାନେ ବଞ୍ଚିବେ କେମିତି? ଯେଉଁ ଫସଲ କଣ୍ଟା ଆଜ୍ଞା ବାହାରୁଛି ଚାଷୀମାନେ ବିକି ପାରୁନାହାନ୍ତି, ଯେହେତୁ ଆମର ଯେଉଁ ବନ୍ୟା ହେଲା କି ଖରା ହେଲା ମରୁଡ଼ି ହେଲା, ସେମାନେ ଚାଷୀ ଯେଉଁଠି 50 କିଲୋ ଜାଗାରେ ଆଜ୍ଞା 20 କିଲୋ ବାହାରିଲା, ସେଠି ବେପାରୀ 20 ଜଣ ମାଡ଼ ହେଲେ। ରାଜ୍ୟରେ ଚାଷ କ୍ଷେତ୍ରରେ ଆଠଗଡ଼ର ସ୍ଥାନ ସ୍ୱତନ୍ତ୍ର ଥିଲା, କିନ୍ତୁ ଏବେ କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ଥିବା ଶୀତଳ ଭଣ୍ଡାର ଏବେ ପାଲଟିଛି ଭୂତକୋଠି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଏହାକୁ ପ୍ରତିଷ୍ଠା କରିଥିଲେ ଚାଷୀମାନଙ୍କ ହିତ ଉଦ୍ଦେଶ୍ୟରେ, କିନ୍ତୁ ବିଜେଡି ଶାସନରେ ଚାଷୀ ମାରଣ ନୀତି ଆଠଗଡ଼ର ଶୀତଳ ଭଣ୍ଡାର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛି। ଅନ୍ୟପଟେ ବିଭିନ୍ନ ଉପନିର୍ବାଚନରେ କୃଷିମନ୍ତ୍ରୀ ଶୀତଳ ଭଣ୍ଡାର କରିଦେବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ଶୀତଳ ଭଣ୍ଡାର ଭୂତକୋଠି, ଯାହାକି ଆଠଗଡ଼ ଅଞ୍ଚଳର ଚାଷୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପୋଟଳ ଆଜ୍ଞା 70 ଟଙ୍କା କିଣା ହେଉଛି, 80 ଟଙ୍କା ବିକ୍ରି ହେଉଛି। ବାଇଗଣ 70 ଟଙ୍କା କିଣା ହେଉଛି, 80 ଟଙ୍କା ବିକ୍ରି ହେଉଛି। ଜହ୍ନି 40 ଟଙ୍କା କିଣା ହେଉଛି, 50 ଟଙ୍କା ବିକ୍ରି ହେଉଛି। କାରଣ ଆଜ୍ଞା ବନ୍ୟା ବାତ୍ୟା ହୋଇଗଲା, ଗଛ ସବୁ ମରିଗଲା, ଚାଷୀଙ୍କ ଘରେ କୌଣସି ପରିବା ପ୍ରଡକ୍ସନ୍ ନାହିଁ। ପଦକ୍ଷେପ ନିହାତି ଏଇଟା ଶୀତଳ ଭଣ୍ଡାର ଆଠଗଡ଼ ପାଇଁ ଗୋଟେ କରିବା ନିହାତି ଆବଶ୍ୟକ। ଶୀତଳ ଭଣ୍ଡାର ଅଭାବରୁ ରାଜ୍ୟରେ କୃଷିମାନେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଚିତ୍ର ଦେଖିଲେ ଖୋଦ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀ ଆଠଗଡ଼ରୁ। ତେବେ ଚାଷୀ ଏବଂ ଗ୍ରାହକଙ୍କର ମତ, ଖୁବ୍ ଶୀଘ୍ର ରାଜ୍ୟ ସରକାର ଶୀତଳ ଭଣ୍ଡାର ଯୋଗାଇ ଦେଲେ ଚାଷୀ ଉପଯୁକ୍ତ ନ୍ୟାୟ ପାଇପାରିବ। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।